ବା ଧବଳେଶ୍ୱରଙ୍କ ପୀଠରେ ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଶହେ ଚଉରାଳିଶ ଧାରା ଜାରି କରାଯାଇଛି ଏଗାର ତାରିଖ ସକାଳ ଛଅଟାରୁ ସମୟରୁ ବାର ତାରିଖ ସକାଳ ଛଅଟା ଯାଏଁ ବଳବତ୍ତର ରହିବ କଟକଣା କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି କରାଯାଇ ରାତି ବାରଟା ପରେ ଉଠିବ ମହାଦୀପ ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକ ସମାଜ ମଧ୍ୟରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଅଜମ୍ବର ମହାନ୍ତି ପୂଜକ ସମିତି ସଭାପତି ସମ୍ପାଦକ ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ ମଲ୍ଲଙ୍କ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ

আখপাখের মন্দগুড়া সাধারণত প্রায় বন্ধ র সূচনা আম পাখে পৌঁছি তেমন তাকে আখিআ রাখি আমি লক্ষ্য করছি যে বহু ভিড় হয়ে যাই পারত দশ বারো হাজার লোক হোলে অধিক লোক ভিড় হয়ে যাবার সম্ভাবনা অনেক সে প্রতিহত করা আমি এগারো তারিখ মহাশিবরাত্রি দিন শহে চৌরাশী ধারা সেটার আমি প্রস্তাব গ্রহণ করছু এবং এই শহ ধারা সেদিন এগারো তারিখ সকাল ছটা ঠার ତା ମାନେ ବାର ତାରିଖ ସକାଳୁ ଛଅଟା ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଯାହା ଠାକୁରଙ୍କର ନୀତିକାନ୍ତି ଅଛି ତାହା ମଧ୍ୟ ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ ଏବଂ ଯାହା ମାନେ ଆଇନ କାନୁନର ମାନେ ଶୃଙ୍ଖଳା ରକ୍ଷା କରିବାର ଅଛି ସେଇଠି ମାନେ ବୃଦ୍ଧି ପଲିସି ମଧ୍ୟ ଡିପ୍ଲୋମେଟ୍ ହେବେ ଏବଂ ସବୁ ଜିନିଷ ଏବଂ ସବୁ ରୀତିନୀତି ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ କେତେବେଳେ ମହାଦୀପ ଉଠିବ ମହାଦୀପ ବାରଟାରୁ ସାଢ଼େ ବାରଟା ଭିତରେ ମହାଦୀପ ଉଠିବ ବୋଲି ଆମର ନିଷ୍ପତ୍ତି ହୋଇଛି